ଓଁ ନମୋ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ। ଶ୍ରୀହରି ବାକ୍ୟେ ହୋଇ ଶାନ୍ତ ସନକ ଆଦି ବ୍ରହ୍ମାସୁତଂ ଦ୍ୱାରପାଳଙ୍କୁ ଦୟା ଚିତ୍ତ ଷୋଡ଼ଶ ଅଧ୍ୟାୟ ଚରିତ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ଶୁଭବାଣୀ। ଶ୍ରୀ ଭଗବାନୁବାଚ। ଜୟ ବିଜୟ ବେନି ଭ୍ରାତେ, ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ପାରିଷଦ ବେନି ଜନେ ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ କୋପ ବସାଇ ତୁମ୍ଭ ଚିତ୍ତେ। ଯେ ବ୍ରହ୍ମ ଦଣ୍ଡ ଏ ପାଇଲେ, ଅନ୍ୟଥା ନୋହେ କାହା ବୋଲେ। ମୁହିଁ ସମ୍ମତ କଲି ଚିତ୍ତେ ଦେବ ହେଳନ ଅନୁମତେ। ତେଣୁ ବ୍ରାହ୍ମଣ ଇଷ୍ଟ ମୋର, ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭେ ପ୍ରସନ୍ନ ହୁଅ ଚିତ୍ତେ, ଏହାଙ୍କ ଦୋଷ କ୍ଷମ ମୋତେ। ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧେ ସ୍ୱାମୀ କୀର୍ତ୍ତି। ନାଶନ୍ତି ଲୋକ ଅପଯଶେ, ବ୍ୟାଧି ଯେ ସନେ ରୂପ ନାଶେ। ଯାହାର ଯଶ ଗୁଣ ସାର, ଯେହ୍ନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରି ପାନ, ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ, ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପ ଅତିରେକେ ମିଳିଲି ତୁମ୍ଭର ସମୀପେ। ତୁମ୍ଭେ ମୋ ଭାବ ଦୂର କରି, ଅତ୍ୟନ୍ତ କୋପ ହୃଦେ ଧରି। ବିହିଲ ଦ୍ୱାର ପାଳେ ଦଣ୍ଡ, ବ୍ରାହ୍ମଣ ତେଜ ପରଚଣ୍ଡ। ଯେଉଁ ବ୍ରାହ୍ମଣ ସେବା ଫଳେ, ପବିତ୍ର ରେଣୁ ମୋ ପୟରେ। ସଦ୍ୟ ପ୍ରସଙ୍ଗେ ମଳ ହରେ, ସକଳ ପ୍ରାଣୀଙ୍କି ନିସ୍ତାରେ। ସେ ପାଦ କମଳା ନିରତେ, ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇଁ, ବ୍ରହ୍ମାଦି ଦେବ ତପଧ୍ୟାୟୀ। ମୋତେ ବ୍ରାହ୍ମଣେ ବେଦ ମାର୍ଗେ, ଯଜ୍ଞେ ପୂଜନ୍ତି ହବିର୍ଭାଗେ। ଏଣେ ସନ୍ତୋଷ ମୋର ନାହିଁ, ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଓଦନ ଘୃତ ପ୍ଳୁତେ, ମଧୁ ସଂଯୁକ୍ତ ବେଦ ମତେ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷ୍ୟେ, ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ, ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ, ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦହେ, ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୁଅନ୍ତି ତିନି ଲୋକେ, ଏମନ୍ତ ହେଲେ ହେମସ୍ତକେ। କିରୀଟେ ଯାର ରେଣୁ ବହେ, ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ, ଏଣୁ ଦୁସହ ବିପ୍ରମନ୍ୟୁ। ଯେ ଭେଦ ବୁଦ୍ଧିଟି ବିଚାରି, ମୋତେ ଚିନ୍ତନ୍ତି ଭିନ୍ନ କରି। ସେ ମୋରେ ଅପରାଧ କରେ, କେବେ ହେଁ ସଂସାରୁ ନ ତରେ। ଯମର ଗୃଧ୍ର ରୂପୀ ଦୂତ, ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି, ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟେ, ଭ୍ରମନ୍ତି ଘୋର ମାୟା ପଥେ। ବ୍ରାହ୍ମଣ କ୍ରୋଧ କଲେ ଚିତ୍ତେ, ଯେ ଶାନ୍ତ କରେ ଯଥୋଚିତେ। ସେ ବେଗେ ଭବ ନଦୀ ତରେ, ଏ ଭାବେ ମୋତେ ବଶ କରେ। କଟୁ ଭାଷଣ ବ୍ରାହ୍ମଣର, ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟେ କରେ ସ୍ନେହ, ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ, ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମ ଶାପ ଫଳେ, ତୃତୀୟ ଜନ୍ମ ରବି ତଳେ। ଦୁଷ୍ଟ ଆଚାର କର୍ମ କରି, ଧର୍ମ ଅଧର୍ମ ନ ବିଚାରି। ଏବେ ଏ ତୁମ୍ଭର ସନ୍ତୋଷେ, ପୁଣି ମିଳିବେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ, ଶରୀର ବହିବି ସଂସାରେ। କରିବି ତାହାଙ୍କୁ ନିସ୍ତାର, କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମା ଉବାଚ। ଏମନ୍ତ କୃଷ୍ଣ ମଞ୍ଜୁବାଣୀ, ସନ୍ତୋଷ ବିପ୍ରବରେ ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି, ବୋଲନ୍ତି ଶିରେ କର ଦେଇ। ଋଷୟ ଊଚୁଃ। ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି, ଯାହା ବୋଇଲୁ ନରହରି। ବ୍ରହ୍ମଣ୍ୟ ଦେବ ତୋ ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର, ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତୋ ଶରୀରୁ ପ୍ରକାଶେ, ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ, ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ, ଧର୍ମ ସଞ୍ଚୟେ ଦ୍ୟନ୍ତି ମନ। ତୋ ପାଦ ପଦ୍ମ ସେବା ବଳେ, ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ, ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ, କେ ଅବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି, ସନ୍ତୋଷ ଭଗବାନ। ଅତ୍ୟନ୍ତ ସ୍ନେହ ଭର ହୋଇ, କହନ୍ତି ବିପ୍ରଙ୍କୁ ଅନାଇ। ଶ୍ରୀ ଭଗବାନୁବାଚ। ଜୟ ବିଜୟ ବେନି ଭାଇ, ତୁମ୍ଭର ଚିତ୍ତେ କ୍ରୋଧ ଦେଇ। ଅସୁର ଯୋନି ଏ ପାଇବେ, ଦୁଷ୍ଟ କର୍ମକୁ ଆଚରିବେ। ପୁଣି ଆସିବେ ମୋର ପୁରେ, ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠ ପୁରେ ବାସ, ଯେବେ ତୁମ୍ଭର ମନେ ତୋଷ। ବ୍ରହ୍ମା ଉବାଚ। ସେ ଚାରି ମୋହର ନନ୍ଦନେ, ତକ୍ଷଣେ ଆନନ୍ଦ ଲୋଚନେ। ବିଷ୍ଣୁର ମୁଖ ଦେଖି ତୋଷ, ବେଗେ ମିଳିଲେ ବିଷ୍ଣୁ ପାଶ। ସ୍ୱଭାବେ ବିଷ୍ଣୁର ଭୁବନ, ଯହିଁ ନ ଥାନ୍ତି ଦୁଷ୍ଟଜନ। ହରିଙ୍କି କରି ପ୍ରଦକ୍ଷିଣ, ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ, ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ, କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ, ଜନ୍ମ ଯା ଅସୁରଙ୍କ କୂଳେ। ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମେ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ, ଯଦି ବା ସମର୍ଥ ଅଟଇ। ହେଲେ ହେଁ ସମ୍ମତ ମୋହର, ଭୟ ନ କର ବେନି ବୀର। ଏକଥା କମଳା ସମୀପେ, କହି ମୁଁ ଅଛି ପୂର୍ବକଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ, ଯେବେ ନିରୋଧ କଲେ ପଥେ। ବ୍ରହ୍ମ ହେଳନ ଯେ କରନ୍ତି, ମୋ ହୃଦେ ଶଲ୍ୟ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ, ମୁଁ ଦେହ ବହିବି ଜଗତେ। ତୁମ୍ଭର ତୁଲେ ମୋର ଯଶ, ଶୁଣନ୍ତେ ପାପ ଯିବ ନାଶ। ମୋ କଥା ଭୁବନ ପାବନୀ, ଏ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳେ କହି, ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଳେ, ଆବୃତ ବିମାନ ସଂକୁଳେ। ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି, ନିଜ ଭୁବନେ ବିଜେ କରି। ସେ ଦ୍ୱାରପାଳ ବେନି ଭାଇ, ଭାଳନ୍ତି ଦଶ ଦିଗ ଚାହିଁ। ତକ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମ ଶାପୁ କରି, ବେଗେ ହୋଇଲେ ହତଶିରୀ। ତକ୍ଷଣେ ହତ ଗର୍ବ ହୋଇ, ଅଧୋବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ, ହାହା ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏହି ଭାବେ, ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟ ଆଶ୍ରେ କରି, ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ତେଜ, ତୁମ୍ଭଙ୍କୁ କରିଛି ନିସ୍ତେଜ। ସେବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ। ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର। ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳ ଦେବଗଣେ ଆଶ୍ରୟ କରୁଁ ଭୃତ୍ୟପଣେ। ଏ ଘୋର ଭୟ ହିଁ ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟଃ। ଶ୍ରୀକୃଷ୍ଣ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।